ଅଥର ବ୍ଲାଷ୍ଟିଂରେ ଶରୀର ହୋଇଗଲା ପଙ୍ଗୁ। ଜୀବନ ଏବେ ବି ଦୁର୍ବିସହ, ଗୋଡ଼ ନଷ୍ଟ ହୋଇଯାଇଥିବାରୁ ଚାଲିବା ବି ଅସମ୍ଭବ। ସହାୟତା ଯୋଗାଇବାର ସ୍ୱପ୍ନ ଦେଖାଇ ଠକିଦେଲା କ୍ରସର ମାଲିକ। ସମ୍ବଳ ବି ନାହିଁ ଚିକିତ୍ସା ପାଇଁ। ବାପାଙ୍କ ଏହି ଅବସ୍ଥା ଦେଖି ଝିଅର ବି ଜୀବନ ଗଲା। କଳାହାଣ୍ଡି ଧର୍ମଗଡ଼ ନାୟକ ଗଏନ୍ତାପଡ଼ାର ଶ୍ରମିକ ଦୁର୍ବଳ ଗଏନ୍ତା। ସେପ୍ଟେମ୍ବର ମାସ 11 ତାରିଖରେ ପଥର ବ୍ଲାଷ୍ଟିଂରେ ଦୁର୍ବଳ ଗଏନ୍ତାଙ୍କର ଶରୀରରେ ଆଘାତ ଲାଗିଥିଲା। ସେଠାରେ କାମ କରୁଥିବା ଶ୍ରମିକ ଦୁର୍ବଳଙ୍କୁ ଭବାନୀପାଟଣା ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଦୁର୍ବଳଙ୍କ ଅପରେସନରେ ଗୋଡ଼ କଟାଗଲା। କ୍ରସର ମାଲିକ ସହାୟତା ପାଇଁ ଅନେକ ପ୍ରତିଶ୍ରୁତି ଦେଇଥିଲେ, ହେଲେ ପ୍ରତିଶ୍ରୁତି ଏବେ ପ୍ରତାରଣା ପାଲଟିଛି। ଦୁର୍ବଳଙ୍କୁ ନା କ୍ରସର ମାଲିକ ସହାୟତା ଦେଲେ, ନା ଗରିବ ହିସାବରେ ସରକାରୀ ସହାୟତା ମିଳିଲା। ଚୁନି ଦେଲା ନା ହସ୍ପିଟାଲରେ ଯେନ୍ଟା ଖର୍ଚ୍ଚା କଲା, 1000-2 ଲକ୍ଷ ଯେନ୍ଟା ଖର୍ଚ୍ଚା କଲା, ମୋର ବି ଖର୍ଚ୍ଚା ହେଲା, ତାର ବି ସମାନ ଭାଗ କଲା। ଆଣିଲା ଅଧା ରାସ୍ତାନେ ଛାଡ଼ିଦେଲା, ଏନ୍ତା ତୋକେ ଯତ୍ନା ବି ରତ୍ନା ବି ବୟଲା, ଆର୍ ଆଣିଲା ଆମକୁ ଠକି କରି ଆଣିଲା ଏନ୍ ରଖିଦେଲା। ଆର୍ କିଛି ନି ପଚରାବାର ନା ଏବେ, ଫୋନ୍ କି ଫାନ୍ କିଛି ନି କରବାର, ଆର୍ କିଛି ନି ନା ଏବେ। ମୋର କ'ଣ ଝିଅ ଗୋଟେ ବି ଥିଲା, ବି ତ କମିଆ ଲୋକ, ଗୋଡ଼ ହାତ ଛିଡ଼ି ଗଲା, ଆଁ ଫୁଟିଗଲା, ହାତ ଭାଙ୍ଗିଗଲା। ଦୁଃଖ ଧରଲା ମୋର ଝିଅକେ ବି ଦୁଃଖ ଧରଲା। ପେସେଣ୍ଟ ଥିଲା ମୋର, କନିଆ ପେସେଣ୍ଟ ଥିଲା, ସିକ୍ଲିଙ୍ଗ ପେସେଣ୍ଟ ମାନେ, ସେମାନେ ଜଣ୍ଡିସ ପେସେଣ୍ଟ ମାନେ, ଲାଷ୍ଟକେ ମୋର ଝିଅ ମୃତ୍ୟୁ ହେଇଗଲା ଆଜ୍ଞା। ଆର୍ ଉପାୟ ମୋରଟା ପଇସା ପତ୍ର ମୁଇଁ ତ କମିଆ ଲୋକ, ଯାହା ଥିଲା ତ ହସ୍ପିଟାଲ ନା ଖର୍ଚ୍ଚା ହେଇଗଲା। ଆର୍ କିଏ ନେତା ବି ମୋକେ 1 ଟଙ୍କା ଖର୍ଚ୍ଚା କରବା ଲାଗି ଦେଲା ନେଇ କି ଆଇଲା ଆର୍ ବି ନେଇ ଆଣିଲା। ଇତି ଆର୍ ମୁଇଁ କାଁର ଉପାୟ କରିବି, ଯେନ୍ଟା ଦେଖୁଛ ତ ମୋର ଚାଲ କୁରିଆ ଗୋଟେ ଅଛେ, ଚାଲ କୁରିଆ ଆନି ଆନି କରି ଖୁଆଉଛୁ। କିନ୍ ବାଟ ଚୋଲ ପଇସା ମିଳିଲା ବେଲେ ଆର୍ ଧନ୍ଦା ଆର୍ ମୁଇଁ କେନ୍ ନାଇଁ କରିପାରବି। ପୋଷବା ଲୋକ ତ ଗଢ଼ା ଧରି କରି ବସିଛ, ସାହାଯ୍ୟ କିନି କରିନି ଆଜ୍ଞା। ଏ 2 ପଇସା ଖର୍ଚ୍ଚ କଲା ହସ୍ପିଟାଲ ନ, ବାଟର୍ ନ ଆଣିଦେଲା ଆର୍ ଭାଗଲା ନା। ଆମେ ଏବେ କେତେ କଲିବିଲି କେତେ କଷ୍ଟ କରି ଚାଲୁଛୁ ଆଜ୍ଞା। ଅଞ୍ଚଳରେ ବେଆଇନ କ୍ରସର ଚାଲିଥିବା ବାରମ୍ବାର ଅଭିଯୋଗ ହେଉଛି। ଏପରିକି କେବଳ ଦୁର୍ବଳ ନୁହେଁ, ଅନେକ ଶ୍ରମିକ ଦୁର୍ଘଟଣାର ଶିକାର ହେଉଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନର ଏଥିପ୍ରତି ନଜର ନାହିଁ। ଆଜି ଏହି ଆଧାରରେ ମିଳିଥିବା ତଥ୍ୟ ଅନୁସାରେ ଗୋଲାମୁଣ୍ଡା ମାନଝରୀ ଗ୍ରାମ ପଞ୍ଚାୟତର ଲାଖ ଡଙ୍ଗରୀ ପଥର ଉତ୍ତୋଳନ ପାଇଁ ଗୋଲାମୁଣ୍ଡା ତହସିଲ ତରଫରୁ କୌଣସି ବ୍ୟକ୍ତି ବା ସଂସ୍ଥାକୁ ଲିଜ୍ ଦିଆଯାଇ ନାହିଁ। ଏହାପରେ ବି ଦିନ ଦ୍ୱିପରେ ବେଆଇନ ପଥର ବ୍ଲାଷ୍ଟିଂ କରାଯାଉଛି। କ୍ରସର ମାଲିକ ବି ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଟ୍ରିଟମେଣ୍ଟ ସରିଲା ପରେ ତାର ଘର ଚଲବା ଲାଗି ଆମେ ସବୁ ଦାୟିତ୍ୱ ନେମୁ ବୋଲିକରି, ଆଜି ପର୍ଯ୍ୟନ୍ତ ସେମାନେ ନା ଦାୟିତ୍ୱ ନେଲେ, ନା ପ୍ରଶାସନ ବି ଆଜି ପର୍ଯ୍ୟନ୍ତ ତାର ଘରକେ ନେଇ ପହଞ୍ଚିଲା, ପ୍ରଶାସନ ତାର ପାଖରେ ପହଞ୍ଚୁ। ଦୁର୍ବଳ ଉପାୟଶୂନ୍ୟ ହୋଇ ଚିକିତ୍ସା କରାଇ ନପାରି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ପରିବାର ଏକମାତ୍ର ରୋଜଗାରକ୍ଷମ ଦୁର୍ବଳ ପରିବାର ପାଇଁ କିଏ ହେବ ସହାୟତା, ତାହା ଏବେ ପ୍ରଶ୍ନବାଚୀ ପାଲଟିଛି। କଳାହାଣ୍ଡି ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ଲହଜନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।